AIESS Consortium of Institutions for Regenerative Health ସହଯୋଗରେ ICRE 2025 ଜାଭିୟର୍ସ ୟୁନିଭର୍ସିଟି ପରିସରରେ ଆୟୋଜନ ହେବ। ପୁନଃ ସୃଜନଶୀଳ ପରିସଂସ୍ଥା ଉପରେ ଆନ୍ତର୍ଜାତୀୟ ସମ୍ମିଳନୀର ଲକ୍ଷ୍ୟ ହେଉଛି ବିଦ୍ୟମାନ ସ୍ଥାୟୀ ଢାଞ୍ଚାଗୁଡ଼ିକୁ ଏକତ୍ର କରି ଅଲ୍ ଇଣ୍ଟରାକ୍ଟିଭ ଇଭଲଭିଂ ସିଷ୍ଟମ ସାଇନ୍ସର ଏକ ସାମଗ୍ରିକ ପ୍ରଣାଳୀ ଏବଂ ଉଦାହରଣ ବିକଶିତ କରିବା। ଏହା ନିର୍ଦ୍ଦିଷ୍ଟ ପରିବେଶ ଯଥା ପ୍ରାକୃତିକ ପରିବେଶ, ଦେଶୀୟ ପରିବେଶ, ଗ୍ରାମୀଣ ପରିବେଶ, ସହରାଞ୍ଚଳ ପରିବେଶ ଏବଂ ଶିଳ୍ପ ପରିବେଶ ପ୍ରସଙ୍ଗରେ ପୁନଃ ସୃଜନଶୀଳ ପ୍ରଣାଳୀକୁ ସୁଗମ କରିବ। AIESS ଢାଞ୍ଚା ଯେକୌଣସି ପରିବେଶରେ ପ୍ରଧାନ ସ୍ତମ୍ଭ ଯଥା ପରିବେଶ ବିଜ୍ଞାନ, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିସଂଖ୍ୟାନ ଗୁଡ଼ିକୁ ଏକତ୍ରିତ କରି ପୁନଃ ସୃଜନ ଏବଂ ସମୃଦ୍ଧି ପାଇଁ ସୁସଙ୍ଗଠିତ ପ୍ରଣାଳୀଗତ ମଡେଲ ପ୍ରସ୍ତାବିତ ଓ ବିକାଶ କରେ। ଯେକୌଣସି ପରିବେଶର ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭର 8ଟି ପରିମାଣ ମଧ୍ୟରେ ପରିବେଶ ବିଜ୍ଞାନ, ସାମାଜିକ ସମ୍ପର୍କ, ଅନୁଷ୍ଠାନ, ଶାସନ, କୃଷି ସେବା, ଉତ୍ପାଦନ ଏବଂ ସଂଗଠନ ଅନ୍ତର୍ଭୁକ୍ତ ଅଟେ। ସେବା କ୍ଷେତ୍ରରେ ମାନବ ଶରୀରତ୍ୱ, ଶରୀର ବିଜ୍ଞାନ ଏବଂ ଶିକ୍ଷା ଏହି ସମ୍ମିଳନୀରେ ଧ୍ୟାନର କେନ୍ଦ୍ରବିନ୍ଦୁ ଅଟେ। ବର୍ତ୍ତମାନର ଅନ୍ତର୍ନିହିତ ପ୍ରଣାଳୀ ଡିଜାଇନ ସମୀକ୍ଷା କରିବା ପାଇଁ ଏହି ସମ୍ମିଳନୀ ଏକ ପ୍ଲାଟଫର୍ମରେ ପରିଣତ ହୋଇଛି। ଏହାର ଲକ୍ଷ୍ୟ ପୁନଃ ସୃଜନଶୀଳ ପରିସଂସ୍ଥା ପାଇଁ ସୁସଙ୍ଗତତା ଏବଂ ସନ୍ତୁଳନ ମାଧ୍ୟମରେ ପୁନଃ ସୃଜନ ବିଜ୍ଞାନରେ ପୁନର୍ବାର ଜଡ଼ିତ ହେବା ଏବଂ ଏକ ସମୃଦ୍ଧ ଭବିଷ୍ୟତ ଗଠନ ଦିଗରେ ଏକ ପଦକ୍ଷେପ ନେବାରେ ସହାୟକ ହେବ। ଏହି ସମ୍ମିଳନୀରେ ଅଗ୍ରଣୀ ସିଷ୍ଟମ ସାଇନ୍ସ ଏବଂ ଟ୍ରାନ୍ସଡିସିପ୍ଲିନାରୀ ବିଶେଷଜ୍ଞଙ୍କ ସହିତ 6ଟି ପୂର୍ଣ୍ଣାଙ୍ଗ ଅଧିବେଶନ, 17ଟି ସମାନ୍ତରାଳ ବୈଷୟିକ ଅଧିବେଶନ, ସିଷ୍ଟମ ଚିନ୍ତାଧାରା ଏବଂ ଟ୍ରାନ୍ସଡିସିପ୍ଲିନାରୀ କାର୍ଯ୍ୟ ଉପରେ ଏକ ପଦ୍ଧତିଗତ କର୍ମଶାଳା ଆୟୋଜିତ ହେବ। ବରିଷ୍ଠ ବିଶେଷଜ୍ଞ, ଅଭ୍ୟାସକାରୀ ଏବଂ ନିର୍ଦ୍ଦିଷ୍ଟ ନିର୍ଦ୍ଧାରକମାନଙ୍କ ପାଇଁ ପୁନଃ ସୃଜନ ବିଜ୍ଞାନକୁ ଅଭ୍ୟାସରେ ପରିଣତ କରିବା ଉପରେ ଏକ ଗୋଲ ଟେବୁଲ ଆଲୋଚନା ଏବଂ ସୃଜନଶୀଳ ଫାର୍ମକୁ କ୍ଷେତ୍ର ପରିଦର୍ଶନ ଅନ୍ତର୍ଭୁକ୍ତ ରହିବ। ICRE 2025ରେ ଭିନ୍ନ ଭିନ୍ନ ପରିବେଶ ସହ ଜଡ଼ିତ ବିଭିନ୍ନ ଦିଗ ଏବଂ ବିଷୟ ଉପରେ ପ୍ରାୟ 110ଟି ଗବେଷଣା ପତ୍ର ସ୍ଥାନ ପାଇବ, ଯାହାକୁ ପ୍ରାୟ 10ଟି ଦେଶର 120 ଜଣ ବିଦ୍ୱାନ ଉପସ୍ଥାପନ କରିବେ। ଏଥିସହିତ ଏହି ସମ୍ମିଳନୀରେ ଏକ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯିବ। ଭୁବନେଶ୍ୱରରୁ ଏଲନା ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।